नमस्कार आपण समस्तांक टी व्ही सी ओडिया स्वागत ବନ୍ଧୁଗଣ ଏହି ଦୁନିଆରେ ଏମିତି ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ କି ମଦ୍ୟପାନ ନିଶା ଏସବୁ ନିଜେ ଗ୍ରହଣ କରିଥାନ୍ତି ବା ସେବନ କରିଥାନ୍ତି ଯଦି ଆପଣଙ୍କ ପରିବାରରେ ମଧ୍ୟ ଆପଣଙ୍କର ଭାଇ ହେଉ କିମ୍ବା ବାପା ହେଉନ୍ତୁ କିମ୍ବା କାକା ହେଉନ୍ତୁ ଯିଏ ବି ହୁଅନ୍ତୁ ନା କାହିଁକି ଯଦି ମଦ୍ୟପାନ କରୁଛନ୍ତି ହଜାର ହଜାର ଟଙ୍କା ଉଡ଼େଇ ଦେଉଛନ୍ତି ମଦରେ ତା ସହିତ ଯଦି ପଇସା ଟଙ୍କା ପଇସା ନାହିଁ ଘରେ ତାହେଲେ ସୁନା ଗହଣା ସେସବୁକୁ ବନ୍ଧା ପକାଇକି ମଧ୍ୟ

ঝগড়া ঝাঁটি করতে অশাটি সুষ্টি করছেন তালে আপন মানে চিন্তা করতু না আপন মানুষ এই ভিডিওরে এমিটি এক উপায় কী যা ফলে আপনার যেত বড় মদু আইলে মধ্য মদ কু দেখা ক্ষণে হি সে বাদব ঘৃণা করার লাগে যদিবি আপনার মদ তাহলে দেবে তাহলে সে মদ কুবা গ্রহণ করব মদ কু ছ লাগবে তো চলতু মু আপন মানুষ সেই প্রয়োগটি বিষয়ে জনাই দে ভিডিও মাধ্যমে ପୂର୍ବରୁ ଆପଣମାନେ ଚ୍ୟାନେଲ୍ଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ଦେଖୁଛନ୍ତି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରନ୍ତୁ যদি জীবনরে অনেক সমস্যা লাগি রাছি যদি আপনার জীবনরে অশান্তি লাগি রা মদ পি কি ঝগড়া ঝাঁটি লাগি পরিবারে অশান্তি লাগি রাখি তাহলে আপন মানে এই প্রয়োগটি নিজের বাপা হেউন্তু কাকা হুয়ু দাদা হুয়ু ভাই হুতু যে ব্যক্তি মদ ছাড়ু না এই প্রয়োগটি করত মু আপন মানু পুরা কি কুছি আপনার ভাই ଆପଣଙ୍କର ବାପା କାକା ଯିଏ ବି ହେଉନା କାହାନ୍ତି ମଦଟିକୁ ଛାଡ଼ି ପାରୁନାହାନ୍ତି ତାହେଲେ ଗ୍ୟାରେଣ୍ଟି ଦେଇକି କହୁଛି ନିଶ୍ଚିନ୍ତ ଭାବରେ ଛାଡ଼ିଦେବ ମଦଟିକୁ ଆପଣମାନେ ଏହି ପ୍ରୟୋଗଟି କରିନିଅନ୍ତୁ ମୁଁ ଆପଣମାନଙ୍କୁ ହଣ୍ଡ୍ରେଡ଼ ପରସେଣ୍ଟ ଗ୍ୟାରେଣ୍ଟି ଦେଇଛି ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ସେହି ପ୍ରୟୋଗଟି ଜଣେଇ ଦେଉଛି ଭିଡ଼ିଓ ମାଧ୍ୟମରେ ଆପଣମାନେ କରିବେ କ'ଣ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଜିନିଷଟି ଦେଖୁଛନ୍ତି ଏଇଟା ହେଉଛି ଭୋଇ କଖାରୁ ମଞ୍ଜି ଭୋଇ କଖାରୁ ମଞ୍ଜି ଆପଣ ଯୋଗାଣ କରନ୍ତୁ ତାହାପରେ ଆପଣ କ'ଣ କରିବେ ଗୋଟିଏ କୂଅ ଭିତରୁ ଗୋଟିଏ ବେଙ୍ଗ ଯୋଗାଣ କରନ୍ତୁ ସେଇ ବେଙ୍ଗର ପାଟିରେ বুঝলে বেঙ্গটি ধরি নিয়ন্তু এবং বেঙ্গর পাটিরে সেই মঞ্জিটি দিয়ন্তু বা ভর্তি করন্তু এবং

ହାତରୁ ବାହାର କରନ୍ତୁ ଯଦି ସେଇ ବେଙ୍ଗଟି ମରିଯାଇଥାଏ ତାହେଲେ ଆପଣ କ'ଣ କରିବେ ସେଇ ଯେଉଁ ବେଙ୍ଗର ପାଟିକୁ ଆପଣ କଦାପି ଘୃଣା କରନ୍ତୁ ନାହିଁ ହାତରେ ହ୍ୟାଣ୍ଡ ଗ୍ଲୋଭ ଲଗାନ୍ତୁ ଏବଂ କରନ୍ତୁ ସେଇ ବେଙ୍ଗର ପାଟିରୁ ସେଇ ମଞ୍ଜିଟି ବାହାର କରି ନିଅନ୍ତୁ ତାପରେ ସେଇ ମଞ୍ଜିଟିକୁ କ'ଣ କରିବେ ଆପଣ ଛେଞ୍ଚିକି ଗୁଣ୍ଡ କରିଦିଅନ୍ତୁ ଏବଂ ଆପଣ କ'ଣ କରିବେ ଯେଉଁ ବ୍ୟକ୍ତି ମଦଟି ଛାଡ଼ୁନାହିଁ ସେହି ବ୍ୟକ୍ତିଟିକୁ ଆପଣ କ'ଣ କରିବେ ଯେକୌଣସି ଖାଦ୍ୟରେ ଖାଦ୍ୟ ପାନୀୟରେ ଦେଇଦିଅନ୍ତୁ ମାଛ ମାଂସ ଅଣ୍ଡା ଇତ୍ୟାଦିରେ ଆପଣ ଦେବେ ନାହିଁ କେବଳ ସାଧା ଜିନିଷରେ ହିଁ ଦେବେ ଏଇଟା ଗୋଟିଏ ତନ୍ତ୍ରପ୍ରୟୋଗ ହୋଇଥିବାରୁ କୌଣସି ମାଛ ମାଂସ ଏଥିରେ ବ୍ୟବହାର ହେବ ନାହିଁ କିମ୍ବା ବ୍ୟବହାର କରିବେ ନାହିଁ କିମ୍ବା କୌଣସି ଖାଦ୍ୟରେ ଦେବେ ନାହିଁ ମାଛ ମାଂସ ଜାଗାରେ তো আপনার যেকোন সাধা ভাত ডালি তরকারি দিওত দেখবে সে গ্রহণ করে পরে কিংবা খাই পরে আপনার দেখবে সে মদটি ছুঁব ডরিব মদটি দেখলে নিজে সে ঘৃণা করব সে করি মদটি দেখা ক্ষণি এইটা মো আপন মানুষ হন্ড্রেড মদ ছাড়বার উপায় ভিডিও ভিডিও লাগি থাকে ভিডিওটি লাইক করতু সেয়ার করতু সবসক্রাইব চ্যানেলটি ধন্যবাদ নমস্কার